ବିବାହ ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ବିବାହ ଏକ ସାମାଜିକ ବନ୍ଧନ ଯାହା ମନୁଷ୍ୟ ଜୀବନରେ ପୂର୍ଣ୍ଣତା ଆଣିଥାଏ। ପ୍ରତ୍ୟେକ ପୁଅ ହେଉ କି ଝିଅ ଭଲ ଜୀବନସାଥୀଟିଏ ପାଇବା ପାଇଁ ସେମାନେ ମନ ପ୍ରାଣ ଲଗାଇ ଦେଇଥାନ୍ତି। ଯେଉଁମାନଙ୍କର ଡେରିରେ ବାହାଘର ହୋଇଥାଏ ସେହି ମାମଲାରେ ବ୍ୟକ୍ତି ତଥା ପରିବାରକୁ ସାମାଜିକ ଚାପ ତଥା ନାନା ପ୍ରକାର କଥା ଶୁଣିବାକୁ ପଡ଼ିଥାଏ, ଯାହାଦ୍ୱାରା ପରିବାରରେ ଅଯଥା ଅଶାନ୍ତି ସୃଷ୍ଟି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ବିବାହକୁ ନେଇ ସମସ୍ୟା ଓ ତାହାର ସମାଧାନ କିପରି ଭାବେ କରିବେ, ଆଜି ଆମେ ସେହି ବିଷୟରେ ହିଁ ଆଲୋଚନା କରିବାକୁ ଯାଉଛୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଶାସ୍ତ୍ର ଦର୍ଶନ ଏକ ନୂତନ ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ବିବାହରେ ଆସୁଥିବା ସମସ୍ୟା ଓ ତାହାର ସମାଧାନ କିପରି ଭାବେ କରିବେ ସେହି ବିଷୟରେ ହିଁ ବିସ୍ତୃତ ଭାବେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। କ୍ରୁର ଗ୍ରହ ଏକତ୍ର ଭାବରେ ଲଗ୍ନ ଦ୍ୱିତୀୟ ସପ୍ତମରେ ଅବସ୍ଥାନ କରିବା କିମ୍ବା ଦୃଷ୍ଟି ଦେବା ବିବାହରେ ବିଳମ୍ବ କରିଥାଏ। ନବମସ୍ତ ଶନି, ତୁଳା, ମକର, କୁମ୍ଭ ବ୍ୟତୀତ ଅନ୍ୟ ରାଶିରେ ଅବସ୍ଥାନ କରିଥିଲେ ଅଶୁଭ ଗ୍ରହର ପ୍ରଭାବ ଥିଲେ ସେହି କ୍ଷେତ୍ରରେ ମଧ୍ୟ ବିବାହ ବିଳମ୍ବ ଅଥବା ବିବାହ ଅସମ୍ଭବ ମଧ୍ୟ ହୋଇଥାଏ। କୁଣ୍ଡଳୀରେ ସପ୍ତମ ଭାବରେ ବୁଧ ଓ ଶୁକ୍ର ଏହି ଦୁଇ ଜଣ ଥିଲେ ବିବାହ ପ୍ରସ୍ତାବ ବହୁତ ଆସିଲେ ମଧ୍ୟ ବିବାହ କ୍ଷେତ୍ରରେ ଅନେକ ବିଳମ୍ବ ଘଟିଥାଏ। ଲଗ୍ନ ଓ ଚନ୍ଦ୍ରଠାରୁ ଶନି ଯଦି ପ୍ରଥମ, ପଞ୍ଚମ, ତୃତୀୟ, ସପ୍ତମ, ଦଶମରେ ଥାଇ ଅଶୁଭ ଗ୍ରହର ପ୍ରଭାବରେ ଥାନ୍ତି ତାହେଲେ ବିବାହରେ ଅନେକ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ, ବିବାହରେ ବିଳମ୍ବ ମଧ୍ୟ ହୋଇଥାଏ। ଲଗ୍ନ, ସପ୍ତମ ଓ ପଞ୍ଚମାଧିପତି ଯଦି ଅଶୁଭସ୍ଥ କିମ୍ବା ଅଶୁଭ ପ୍ରଭାବରେ ଥିଲେ, ସପ୍ତମରେ ରାହୁ, ଅଷ୍ଟମରେ ମଙ୍ଗଳ ଥିଲେ ବିବାହରେ ବହୁ ବିଳମ୍ବ ହୋଇଥାଏ। ଚତୁର୍ଥ ବା ଲଗ୍ନ ଭାବରେ ମଙ୍ଗଳ, ସପ୍ତମ ଭାବରେ ଶନି ରହିଲେ ବ୍ୟକ୍ତିର ବିବାହରେ ରୁଚି ରହିନଥାଏ। ସପ୍ତମ ଭାବରେ ବୃହସ୍ପତି ବା ଶନି ଥିଲେ ବିବାହରେ ଅଯଥା ବିଳମ୍ବ ହୋଇଥାଏ। କର୍କଟ ଠାରୁ ବୃହସ୍ପତି ସପ୍ତମରେ ଥିଲେ ବିବାହରେ ବହୁତ ବାଧା ସୃଷ୍ଟି ହୋଇଥାଏ। ଲଗ୍ନରେ, ସପ୍ତମରେ ଏବଂ ଦ୍ୱାଦଶ ଭାବରେ ବୃହସ୍ପତି ଶୁଭ ଗ୍ରହ ଯୋଗକାରକ ନଥିଲେ ଏବଂ ଚନ୍ଦ୍ର ଜାତକରେ ଦୁର୍ବଳ ଥିଲେ ବିବାହରେ ବହୁତ ବାଧା ଆସିଥାଏ। ଲଗ୍ନ ଓ ଚନ୍ଦ୍ରଠାରୁ ଶନି ଯଦି ପ୍ରଥମ, ତୃତୀୟ, ପଞ୍ଚମ, ସପ୍ତମ, ଦଶମରେ ଥାଇ ଅଶୁଭ ପ୍ରଭାବରେ ଥିଲେ ବିବାହ ବହୁ କଷ୍ଟକର ହୋଇଥାଏ। ଲଗ୍ନ, ସପ୍ତମ ଓ ପଞ୍ଚମାଧିପତି ଯଦି ଅଶୁଭସ୍ଥ କିମ୍ବା ଅଶୁଭ ପ୍ରଭାବରେ ଥିଲେ ସପ୍ତମରେ ରାହୁ, ଅଷ୍ଟମରେ ମଙ୍ଗଳ ବିବାହ ବିଳମ୍ବର ଅନ୍ୟ ଏକ ମୁଖ୍ୟ କାରଣ ହୋଇଥାନ୍ତି। ଯେଉଁ ଝିଅମାନଙ୍କର ବିବାହରେ ଅଯଥା ବିଳମ୍ବ ହେଉଛି ସେମାନେ ଲାଲ ରଙ୍ଗର ଶାଢ଼ୀ, ଓଢ଼ଣୀ, ମେହେନ୍ଦି, ସିନ୍ଦୁର, ସାତଟି ଲାଲ ଚୁଡ଼ି ନେଇ ଓ ଲାଲ ଫୁଲ ସହ ମହାଦେବ ମନ୍ଦିରରେ ଥିବା ପାର୍ବତୀଙ୍କ ପାଖରେ ଅର୍ପଣ କରିଦିଅନ୍ତୁ। ଆପଣ ସେହିଦିନଠାରୁ ଘରେ ପାର୍ବତୀଙ୍କ ଫଟୋ ରଖି ତା ସାମ୍ନାରେ ଦୀପ, ଦୀପ ଓ ପଞ୍ଚ ଉପଚାରରେ ପୂଜା କରି 11 ଥର 21 ଦିନ ପର୍ଯ୍ୟନ୍ତ ପାର୍ବତୀଙ୍କ ସ୍ତୁତି ପାଠ କରନ୍ତୁ। ଏହାଦ୍ୱାରା ବିବାହ ସମସ୍ୟା ଦୂରୀଭୂତ ହେବ। ରାମାୟଣର ସୁନ୍ଦରକାଣ୍ଡ ବାରମ୍ବାର ପାଠ କରିବା ଦ୍ୱାରା ଶୀଘ୍ର ବିବାହ ହୋଇଥାଏ। ବିବାହ ପାଇଁ ଆପଣ କୌଣସି ବ୍ରାହ୍ମଣ ଦ୍ୱାରା ଚଣ୍ଡିପାଠ କରାଇପାରିଲେ ବିବାହର ଯେତେ ପ୍ରକାର ବାଧା ଥିଲେ ମଧ୍ୟ ଦୂର ହୋଇପାରିବ। ଏହା ଯୁବକ ଓ ଉଭୟ ଯୁବତୀଙ୍କ ପାଇଁ ଆପଣମାନେ କରିପାରିବେ, କାରଣ ଚଣ୍ଡିପାଠ ଉପରେ କୌଣସି ପ୍ରକାର ସନ୍ଦେହ କେବେ କରାଯାଏ ନାହିଁ। ସବୁ କ୍ଷେତ୍ରରେ ଚଣ୍ଡିପାଠ ଆପଣଙ୍କୁ ସଫଳତା ଦେଇଥାଏ। ଏହା ମହାଶକ୍ତିଶାଳୀ ଓ ଫଳଦାୟୀ ହୋଇଥାଏ। ଆପଣ ଯଦି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି ତାହେଲେ ପ୍ରତ୍ୟେକ ଗୁରୁବାର ହେଉ କିମ୍ବା ଶୁକ୍ରବାର ବେସନ ଓ ଚାଉଳ ଗରିବ ଲୋକଙ୍କୁ ଦାନ କରନ୍ତୁ। ଶୁକ୍ରବାରରେ ଧଳା ଫୁଲରେ ଶିବଙ୍କୁ ପୂଜା କରନ୍ତୁ।
ପଞ୍ଚାମୃତ ସ୍ନାନ ମଧ୍ୟ କରାନ୍ତୁ। ବଶୀକରଣ ମନ୍ତ୍ରର ପାଠ କରନ୍ତୁ। ଦେଖିବେ ଖୁବ୍ କମ୍ ଦିନ ଭିତରେ ଆପଣଙ୍କର ବିବାହ ସମସ୍ୟା ଦୂର ହେବ ଆଉ ଶୀଘ୍ର ବିବାହ ମଧ୍ୟ ହୋଇଯିବ। ଦର୍ଶକ ବନ୍ଧୁ, ଏଇ ଥିଲା ବିବାହରେ ବିଳମ୍ବର କାରଣ ଓ ଜ୍ୟୋତିଷଶାସ୍ତ୍ର ମତେ କିଛି ପ୍ରତିକାର। ଅନ୍ୟ ଏକ ଅଧ୍ୟାୟରେ ବାସ୍ତୁଶାସ୍ତ୍ରରେ ବର୍ଣ୍ଣିତ କିଛି ପ୍ରତିକାର ବିଷୟରେ ଆମେ ଆଲୋଚନା କରିବା। ଜ୍ୟୋତିଷଶାସ୍ତ୍ରର ଅନ୍ୟ ପ୍ରତିକାର ବିଷୟରେ ଜାଣିବାକୁ ଚାହୁଁଥିଲେ ଆପଣମାନେ ଆଇ ବଟନ୍ ଉପରେ କ୍ଲିକ୍ କରି ସମ୍ପୂର୍ଣ୍ଣ ଭିଡ଼ିଓଗୁଡ଼ିକ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟା କେମିତି ଲାଗିଲା ଆପଣ ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜ୍ୟୋତିଷଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।